ଏବେ ସମାଜରେ ଧର୍ମର ଅବକ୍ଷୟ ଘଟୁଛି ବା ନୈତିକତା ମୂଲ୍ୟବୋଧ ହ୍ରାସ ପାଇଛି, କିଭଳି ଭାବରେ ସମାଜର ସ୍ଥିତିକୁ ସୁଧାର ଯାଇପାରିବ, ଆପଣଙ୍କର ବାର୍ତ୍ତା କ'ଣ ରହିବ? କାରଣ ଆଧ୍ୟାତ୍ମିକ ଚେତନା ଜାଗରଣ ଦ୍ୱାରା ହିଁ ମାନବର ଉତ୍ତମ ଚରିତ୍ର, ଉତ୍ତମ ମୂଲ୍ୟବୋଧ ସମ୍ଭବ, ଆଉ ଉତ୍ତମ ମାନବ ଦ୍ୱାରା ଉତ୍ତମ ସମାଜ ଗଠନ ହୋଇପାରିବ। ସମାଜ ସମ୍ପୂର୍ଣ୍ଣ ସମାଜରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆମକୁ ଦରକାର ହେଉଛି ଆମର ଶିକ୍ଷା ପଦ୍ଧତିରେ ପରିବର୍ତ୍ତନ। ଇଏ ସ୍ୱାଭାବିକ ଯେ ଶ୍ରୀ ଜଗନ୍ନାଥଙ୍କ ସହିତ ଯେହେତୁ ଭକ୍ତମାନଙ୍କର ଭାବାବେଗ ଜଡ଼ିତ ରହିଛି, ସେମାନଙ୍କ ମନରେ ମଧ୍ୟ ବେଳେବେଳେ ସନ୍ଦେହ ସୃଷ୍ଟି ହେଉଛି, ତେବେ ଟ୍ରାନ୍ସପରେନ୍ସି କାହିଁକି ରହୁନାହିଁ? ଯଦି ରତ୍ନଭଣ୍ଡାର ଚାବିକୁ ନେଇକି ଏତେ ପ୍ରଶ୍ନ, ତେବେ ରତ୍ନଭଣ୍ଡାର ଖୋଲିବାରେ ବିଳମ୍ବ କାହିଁକି? ଏହି ପ୍ରଶ୍ନର ଉତ୍ତର ଆମ ରାଜ୍ୟ ସରକାର ଦେବେ, ମୁଁ ଭାବୁଛି ଅତି ଶୀଘ୍ର ଦେବେ, ମୋର ଆଶା। ଏହାକୁ ନେଇକି ଆଲୋଚନା କରିଛନ୍ତି କେବେ ସରକାରଙ୍କ ସହିତ? ହଁ, ଆମର ତ ମ୍ୟାନେଜିଂ କମିଟି ସରକାରଙ୍କୁ ନିବେଦନ ବହୁତ ଆଗରୁ କରିସାରିଛନ୍ତି। ଉତ୍ତର କ'ଣ ଆସେ? ସରକାରଙ୍କ ପାଖରେ ଏଇଟା ବିଚାରାଧୀନ ଅଛି, ମାନେ ସେମାନେ ସରକାର ଚିନ୍ତା କରୁଛନ୍ତି କେବେ ଏଇଟାକୁ କରେଇବେ। ଗଜପତି ମହାରାଜାଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର ଦେଖନ୍ତୁ 27 ତାରିଖ ମଙ୍ଗଳବାର ରାତି 8:30।